ପଞ୍ଚାୟତରେ ସରକାରୀ ଯୋଜନାର ଦୁର୍ନୀତି ବିରୋଧରେ ଖବର ସଂଗ୍ରହ ମହଙ୍ଗା ପଡ଼ିଛି। ସାମ୍ବାଦିକଙ୍କୁ ବିଚ୍ ରାସ୍ତାରେ ଚପଲରେ ପିଟିଛନ୍ତି ଗ୍ରାମ୍ୟ ରୋଜଗାର ସେବିକା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ରଘୁଦେଇପୁରର ଏ ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେପଟେ ଉଭୟ ପକ୍ଷ ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଖବର ସଂଗ୍ରହ କରିବାକୁ ଯାଇ ସାମ୍ବାଦିକ ହଟହଟା, ବିଚ୍ ରାସ୍ତାରେ ଖାଇବାକୁ ପଡ଼ିଛି ଚପଲ ମାଡ଼। ଆଉ ସାମ୍ବାଦିକ ମଧ୍ୟ ମାଡ଼ର ଜବାବ ଦେଇଛନ୍ତି ଗ୍ରାମ୍ୟ ରୋଜଗାର ସେବିକାଙ୍କୁ। ଏବେ ଏହି ଯୁକ୍ତିତର୍କ ଓ ମାଡ଼ମରା ବେଳର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ରଘୁଦେଇପୁର ପଞ୍ଚାୟତରେ ପାଇଖାନା ବଣ୍ଟନରେ ଅନିୟମିତତା ହୋଇଛି। ଏନେଇ ଅଭିଯୋଗ ହେବା ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବିଡିଓ। ସେ ସମ୍ପର୍କରେ ପ୍ରଶ୍ନ କରିବାରୁ ଏହି କାଣ୍ଡ ଘଟିଛି। ଅନେକ ତଥ୍ୟ ସଂଗ୍ରହ କରିବାକୁ ମୁଁ ପଞ୍ଚାୟତ ଅଫିସକୁ ଯାଇଥିବା ସମୟରେ ମୋତେ ସେ ଏରିଆରେ ଯେ ସ୍ଥାନୀୟ ଜିଆର୍ଏସ୍ ଅଛନ୍ତି ନମିତା ପଣ୍ଡା, ବହୁତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ ଏବଂ ଚପଲ ଉଠେଇକି ପବ୍ଲିକ ପ୍ଲେସ୍ରେ ମୋତେ ମାଡ଼ ମାରିଥିଲେ। ଟୋଟାଲି ଏ ନେଇକି ମୁଁ ମଧ୍ୟ ବହୁତ ଲଜ୍ଜିତ ହୋଇଥିଲି। କିଛି ଦିନ ପୂର୍ବେ ଗୋଟେ ଅଭିଯୋଗ ଆଣିଥିଲି ଆମର ଲାଟ୍ରିନ୍ ବାବଦରେ ଏବଂ ତାର ଆମର ବହୁତ ଦିନ ନ୍ୟୁଜ୍ ବି କରିଥିଲୁ, ଗୋଟେ ସପ୍ତାହ ଧରି ନ୍ୟୁଜ୍ ବି କରିଥିଲୁ। ଏଇ ଦୁର୍ନୀତିଗ୍ରସ୍ତ ଆମର ଭିଏମ୍ଡବ୍ଲ୍ୟୁ ଏବଂ ଜିଆର୍ଏସ୍ ବହୁତ ପରିମାଣର ଟଙ୍କା ଖାଇକି କାମ କରୁଛନ୍ତି ବୋଲି ମୁଁ ଅଭିଯୋଗ ଆଣିଥିଲି ଏବଂ ସେମାନଙ୍କ ପ୍ରତି ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ମାନେ ଗ୍ରହଣ କରାଯାଇ ନାହିଁ। ମୁଁ ଏଇଠି ଦାବି କରୁଛି ଯେ ସେମାନଙ୍କ ପ୍ରତି ଯେତେ ଶୀଘ୍ର ବିଡ଼ିଓଙ୍କର ଅନୁରୋଧ, ବିଡ଼ିଓ ପାଖରେ ବି ମୁଁ ମାନେ ଇଏ କରିଥିଲି, ଅଭିଯୋଗ ବି ଆଣିଥିଲି, ତାର ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ମୁଁ ଏତିକି ଦାବି କରୁଛି ଯେ ସେମାନେ ଯଥାଶୀଘ୍ର ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି ଯେ କାର୍ଯ୍ୟାନୁଷ୍ଠାନ। ଏନେଇ ଉଭୟ ପକ୍ଷ ଥାନାରେ ଏତଲା ଦେଇଛନ୍ତି। ସାମ୍ବାଦିକ ସଂଘ ମାଡ଼ ମାରିଥିବା ମହିଳାଙ୍କ ଗିରଫ ଦାବି କରିଥିବା ବେଳେ ପଞ୍ଚାୟତରେ ଭଙ୍ଗାରୁଜା ଅଭିଯୋଗ କରି କଲମ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛି ଜିଆର୍ଏସ୍ ସଂଘ। ତେବେ ତଦନ୍ତ ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଏସଡିପିଓ। ଡେରାବିଶ ବ୍ଲକରେ ଦୁଇ ଜଣ କ୍ଷେତ୍ର କର୍ମଚାରୀ, ଜଣେ ଭାଇ ଏବଂ ଭଉଣୀଙ୍କୁ ଅନ୍ୟାୟରେ ମରଣାନ୍ତକ ଆକ୍ରମଣ କରାଯାଇଛି। ତାକୁ ଆମେ ସମସ୍ତ କର୍ମଚାରୀ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆଜି ଏ ଯେଉଁ କଲମ ଛାଡ଼ ଆନ୍ଦୋଳନକୁ ସବ୍ କଲେକ୍ଟର ମହୋଦୟ ଆସି ଆମକୁ 24 ଘଣ୍ଟା ସମୟ ନେଇଥିବାରୁ ଆମେ ତାଙ୍କୁ ସମୟ ଦେଇଛୁ। ଯଦି ପ୍ରଶାସନ 24 ଘଣ୍ଟା ମଧ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେଣୁ ଆଗାମୀ ଦିନରେ ଆମେ ଜିଲ୍ଲା ସାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଆନ୍ଦୋଳନ କରିବୁ। କୌଣସି ସମ୍ବାଦପତ୍ରର ଅଧିକାରୀ କିମ୍ବା ପ୍ରତିନିଧିକୁ ଏ ପ୍ରତିନିଧିର ଏ ଆକ୍ରମଣ ନୁହଁ, ଇଏ ଜଣେ ସାଧାରଣ ଅସାମାଜିକ ବ୍ୟକ୍ତିର ମୋ ପ୍ରତି ଅମାନସିକ ଆକ୍ରମଣ ହେଇଛି। ଅମାନସିକ କାମ ପରେ ଏଠି ସାମ୍ବାଦିକଙ୍କୁ ଆକ୍ରମଣ ବୋଲି ଯେଉଁ ମିଥ୍ୟା ତଥ୍ୟ ଉପସ୍ଥାପନ କରାଯାଉଛି, ସେଇଟାକୁ ତୁରନ୍ତ ବନ୍ଦ କରନ୍ତୁ। କାହିଁକିନା ସେ ଯେଉଁ ବ୍ୟକ୍ତି ଅସାମାଜିକ ବ୍ୟକ୍ତି, ସେ ରଘୁଦେବପୁର ଗ୍ରାମ ପଞ୍ଚାୟତର ରଘୁଦେବପୁର ରେଭିନ୍ୟୁ ଭିଲେଜର ଜଣେ ସାଧାରଣ ଅସାମାଜିକ ବ୍ୟକ୍ତି ଅଟନ୍ତି। କେସ୍ ଅଛି, ଜିଆର୍ଏସ୍ଙ୍କ ପକ୍ଷରୁ ମଧ୍ୟ କେସ୍ ଦିଆଯାଇଛି ଆଉ ସାମ୍ବାଦିକ ମଧ୍ୟ ଦେଇଛନ୍ତି କେସ୍। ଆଉ ଉଭୟ ପକ୍ଷଙ୍କର ରିପୋର୍ଟ ଉପରେ କେସ୍ ହେଇଛି ଡେରାବିଶ ଥାନାରେ ଆଉ ଏବଂ ତଦନ୍ତ ଜାରି ଅଛି। ତେବେ ଏହି କଳିଗୋଳ ଭିତରେ ଶିଥିଳ ହୋଇଯାଇଛି ପ୍ରକୃତ ଘଟଣା, ମାନେ ପାଇଖାନା ଦୁର୍ନୀତି ତଦନ୍ତ। କେନ୍ଦ୍ରାପଡ଼ାରୁ ଶିବାଶିଷ ମହାନ୍ତି, ଜି ମିଡିଆ।